ହ୍ୱାଇଟ୍ ହାଉସ୍ ଯିବେ ଚାମ୍ପ ଓ ମେଜର। ଚାମ୍ପ ଓ ମେଜର ହେବେ ଆମେରିକାର ପ୍ରଥମ କୁକୁର। ଭାଙ୍ଗି ଯାଇଥିବା ପରମ୍ପରା ହେବ ପୁନଃଜୀବିତ। ସରିଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ବହୁ ଅଙ୍କରେ ବିଜୟ ହାସଲ କରିଛନ୍ତି ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ, ଯାହାକୁ ନେଇ ଆମେରିକା ବ୍ୟତୀତ ସମଗ୍ର ବିଶ୍ୱରେ ଚଳଚଞ୍ଚଳ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦୁଇ ପୋଷା କୁକୁରକୁ ନେଇ ବେଶ୍ ଚର୍ଚ୍ଚା ଲାଗି ରହିଛି। ଜୋ ବାଇଡେନଙ୍କ ଦୁଇ ପୋଷା କୁକୁର, ଯାହାଙ୍କ ନାମ ଚାମ୍ପ ଓ ମେଜର, ବର୍ତ୍ତମାନ ଚାମ୍ପ ଓ ମେଜର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ହ୍ୱାଇଟ୍ ହାଉସ୍ ଯିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏମିତିକି ଜୋ ବାଇଡେନଙ୍କ ଦୁଇ ପୋଷା କୁକୁରକୁ ନେଇ ସୋସିଆଲ ମିଡିଆରେ କ୍ରେଜ୍ ଦେଖିବାକୁ ମିଳିଛି। ଟ୍ୱିଟର ଓ ଇନଷ୍ଟାଗ୍ରାମର ଅଫିସିଆଲ ପେଜ୍ରେ ଫାଷ୍ଟ ଫ୍ୟାମିଲି ଡଗ୍ ନାମରେ ସେ ଯୋଗ ଦେଇଛନ୍ତି। ଏହି ଦୁଇ କୁକୁରଙ୍କ ବିଭିନ୍ନ କୌତୁକିଆ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବାଇଡେନ ମେଜରକୁ 2 ବର୍ଷ ପୂର୍ବେ ଆପଣେଇଥିଲେ। ସେ 6 ପ୍ରକାର ଜର୍ମାନ ଫେଡରସ୍ଙ୍କ ମଧ୍ୟରୁ ମେଜରକୁ ଚୟନ କରିଥିଲେ। ଏହାକୁ ନେଇ ବାଇଡେନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ଏହା ସହ ବାଇଡେନ ମେଜରକୁ ଆଣିଥିବା ଡେଲୱାର ହ୍ୟୁମାନ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି। 2016 ଡୋନାଲ୍ଡ ଟ୍ରମ୍ପ ଶାସନ କରିବା ପରଠାରୁ ହ୍ୱାଇଟ୍ ହାଉସ୍ରେ କୌଣସି ପୋଷା କୁକୁର ରହିନଥିଲା, କିନ୍ତୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ରହିବା ସମୟରେ ତାଙ୍କର 2 ପୋଷା କୁକୁର ବୋ ଓ ସନି ହ୍ୱାଇଟ୍ ହାଉସ୍ରେ ରହୁଥିଲେ। ଉଭୟ ବୋ ଓ ସନିଙ୍କ ସହ ଓବାମା ଖେଳୁଥିବା, ସମୟ ବିତାଉଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।